ନମସ୍କାର ଭାଇ ଓ ଭଉଣୀମାନେ, ଗୋଟେ ନୂଆ ଭିଡ଼ିଓରେ ମୁଁ ସ୍ୱାଗତ କରୁଛି ରାଜୀବ ସପୁର ଜାହ୍ନବୀ ବ୍ଲଗ୍ରେ। ନାରାୟଣ ଛକଠାରୁ ନାରାୟଣୀ NH ଠାରୁ ନାରାୟଣ ମନ୍ଦିର ଯିବା ପର୍ଯ୍ୟନ୍ତ ରାସ୍ତା ବହୁତ ସୁନ୍ଦର ଭିଉ ହୋଇଛି। ଦେଖିବ ଖାଲି କାଜୁ ଗଛ, ପେଣ୍ଡର ବୁଲିଯିବା ରାସ୍ତା ଲେଫ୍ଟ ସାଇଡ୍ ପଡ଼ିଛି। କିଛି ଦୂର ପରେ ଗୋଟେ ଛୋଟିଆ ବସ୍ତିଟା ଅଛି। ବସ୍ତିଟା ଲେଫ୍ଟ ସାଇଡ୍ରେ ପଡ଼ୁଛି। ଛୋଟିଆ ବସ୍ତିଟା
नारायण मंदिर रो एंट्री गेट आरंभ हो नारायण सीधा गले नारायण मंदिर लेफ्ट साइड बुलले इको पार्क।